ମାତିଛି ମଣିଷ ଖିଆ କୁମ୍ଭୀର ନଦୀ କୂଳରେ ଯାହାକୁ ଦେଖୁଛି ଟାଣି ନେଇ ଝୁଣି ଖାଇ ଦେଉଛି ପାଣି ଭିତରେ ଶକ୍ତି ଦେଖାଇ ଲୋକଙ୍କୁ ଟାଣି ନେଉଛି କୁମ୍ଭୀର ନଦୀରେ ମଣିଷ ଖିଆ କୁମ୍ଭୀରକୁ ଦେଖି ନଦୀକୁ ଯିବାକୁ ଡରୁଛନ୍ତି ଲୋକେ କାଲି ବ୍ରିଜ୍ ତଳେ ଲୁଚି ରହିଥିଲା କୁମ୍ଭୀର ପାଲଟପୁର ନଦୀ ପାଖରେ ମଧ୍ୟ ଲୁଚି କାହାକୁ ଗୋଟେ ଖାଇବ ବୋଲି ଅନାଇ ବସିଥିଲା ହଜାର ହଜାର ଲୋକଙ୍କ ସାମ୍ନାରେ ଜ୍ୟୋତ୍ସ୍ନାଙ୍କୁ ଖାଇଦେଲା କୁମ୍ଭୀର ଏବେ ସେମିତି ଖୋଜୁଛି କାହାକୁ ଗୋଟେ ଖାଇବ ବୋଲି ଶୁଣନ୍ତୁ କ'ଣ କହୁଛନ୍ତି ସେଠିକାର ଗ୍ରାମବାସୀ 16 ତାରିଖ ଦିନ ଜ୍ୟୋତ୍ସ୍ନାକୁ କୁମ୍ଭୀର ପୁରା ଦହନୀୟ ଅବସ୍ଥାରେ ନେଇ କାମୁଡ଼ି ଖାଇ ଖାଇଲା ଲୋକ ହଜାର ହଜାର ଲୋକ ଦେଖିଲେ ସୁଦ୍ଧା କିଛି କରିପାରିଲେନି ଲୋକଙ୍କ ପାଖରେ କିଛି ଉପାୟ ନଥିଲା ହଜାର ହଜାର ଲୋକଙ୍କ ସାମ୍ନାରେ ଜ୍ୟୋତ୍ସ୍ନା ରାଣୀଙ୍କୁ ଟାଣି ଖାଇଦେଲା କୁମ୍ଭୀର ସେତେବେଳେ ଲୋକଙ୍କ ପାଖରେ କିଛି ଉପାୟ ନଥିଲା ଜ୍ୟୋତ୍ସ୍ନାଙ୍କୁ ବଞ୍ଚାଇବା ପାଇଁ କୁମ୍ଭୀର ଖାଇସାରିବା ପରେ ବନ ବିଭାଗ ଆସି ପହଞ୍ଚିଲା ବିଧାୟକ ବି ଆସିଲେ ସରକାରଙ୍କ ତରଫରୁ ଜ୍ୟୋତ୍ସ୍ନାଙ୍କ ପରିବାରକୁ ସାହାଯ୍ୟ ମିଳିଲା ସତ କିନ୍ତୁ ଏଯାଏ ଏ ମଣିଷ ଖିଆ କୁମ୍ଭୀରକୁ ଧରିପାରିଲାନି ବନ ବିଭାଗ ଗ୍ରାମବାସୀ ଏବେ ଭୟରେ ଦିନ କାଟୁଛନ୍ତି ନଦୀକୁ କେହି ବି ଆସୁନାହାନ୍ତି ଆମେ ସରକାରଙ୍କୁ ନିବେଦନ କରୁଛୁ କୁମ୍ଭୀରକୁ ଜଲ୍ଦି ରେସ୍କ୍ୟୁ କରନ୍ତୁ ବିଭାଗ ଆସି ପହଞ୍ଚିଲା ମାନନୀୟ ବିଧାୟକ ପ୍ରଶାସନ ପହଞ୍ଚିଲା ସାହାଯ୍ୟ ସରକାର ତରଫରୁ ମିଳିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବନ ବିଭାଗ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ ପଦକ୍ଷେପ କୌଣସି ଗ୍ରହଣ କରିନାହିଁ ଲୋକମାନେ ଆତଙ୍କିତ ଅଛନ୍ତି ସେପଟେ ମଣିଷ ଖିଆ କୁମ୍ଭୀରର ଆତଙ୍କ ଦେଖି ଲୋକ ଏବେ ଭୟଭୀତ ନଦୀରେ କୁମ୍ଭୀର ମାତିଛି ବୋଲି ବନ ବିଭାଗ ବାର ବାର ସଚେତନ କରାଉଛି ସତ କିନ୍ତୁ କୁମ୍ଭୀରକୁ ଧରିପାରୁନି କୁମ୍ଭୀର ପାଇଁ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି ହେଲେ ଲୁଣି ଜଳ ଛାଡ଼ି ମଧୁର ଜଳକୁ କାହିଁ ଆସୁଛନ୍ତି କୁମ୍ଭୀର କାହିଁକି ନିରୀହ ଜୀବଜନ୍ତୁ ସହ ମଣିଷମାନଙ୍କର ଜୀବନ ଯାଉଛି ଏହା ପଛରେ ରହିଛି କି କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟୁରୋ ଇନପୁଟ ସହ ବରୀରୁ ଜନ୍ମଜୟଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।